ବାବୁସାନ ମହାନ୍ତିଙ୍କ ଚିନ୍ତା ବଢ଼ାଇପାରେ ଅନୁଭବ ମହାନ୍ତିଙ୍କ ଫିଲ୍ମ। ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ, ବାବୁସାନ ମହାନ୍ତିଙ୍କ ଫ୍ୟାନ୍ସମାନଙ୍କ ମନରେ ଆମର ଦୁଃଖ ପହଞ୍ଚାଇବା ଉଦ୍ଦେଶ୍ୟ ନୁହେଁ। ବାବୁସାନ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ ଏକଥା ଜାଣନ୍ତି ଯେ ବାବୁସାନ ମହାନ୍ତିଙ୍କ ନୂଆ ଫିଲ୍ମ ପାୱାରର ସୁଟିଂ ଚାଲିଛି। ଯେଉଁ ଫିଲ୍ମଟି ଆସନ୍ତା ରଜରେ ରିଲିଜ୍ ହେବ ଏବଂ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ନିଜେ ବାବୁସାନ ମହାନ୍ତି। ପୂର୍ବରୁ ପ୍ରାୟତଃ ବାବୁସାନ ମହାନ୍ତି ଅନ୍ୟ ପ୍ରଡକ୍ସନ ହାଉସର ଫିଲ୍ମରେ ଅଭିନୟ କରିଆସିଛନ୍ତି। ତେବେ ଦର୍ଶକ ବନ୍ଧୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ତା ପୂର୍ବରୁ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ବର୍ତ୍ତମାନ ଆମ ସମସ୍ତଙ୍କ ପ୍ରିୟ ବାବୁସାନ ମହାନ୍ତି ଜଣେ କଳାକାର ନୁହନ୍ତି, ବରଂ ତା ସାଙ୍ଗକୁ ଜଣେ ଫିଲ୍ମ ପ୍ରଡ୍ୟୁସର ମଧ୍ୟ। ଯଦି ଏକା ସାଙ୍ଗରେ ଦୁଇଟି ସିନେମା ରିଲିଜ୍ ହୁଏ ତେବେ ଦର୍ଶକ ନିହାତି ଭାବରେ ଭାଗ ଭାଗ ହୋଇଯିବେ। କହିବାର କାରଣ ହେଉଛି, ଯଦି ରଜରେ ବାବୁସାନ ମହାନ୍ତିଙ୍କ ସିନେମା କେବଳ ରିଲିଜ୍ ହୋଇଥାନ୍ତା ତେବେ ହୁଏତ ଓଡ଼ିଆ ସିନେମାକୁ ଭଲ ପାଉଥିବା ଅନେକ ଦର୍ଶକ କେବଳ ବାବୁସାନ ମହାନ୍ତିଙ୍କ ସିନେମା ଦେଖିବାକୁ ପସନ୍ଦ କରିଥାନ୍ତେ। ଏମିତିରେ ରଜରେ ଅନେକ ସିନେମା ରିଲିଜ୍ ହେବ, କିନ୍ତୁ ଅନୁଭବ ମହାନ୍ତିଙ୍କ ସିନେମା କୁହୁଡ଼ିର ସୁଟିଂ ଆରମ୍ଭ ହୋଇଯାଇଛି, ଯାହା ଚଳିତ ବର୍ଷ ରଜରେ ରିଲିଜ୍ କରାଯିବ। ଯେହେତୁ ସିନେମାର ଅଧିକାଂଶ ସିନ୍ ଇନଡୋର୍ ସୁଟିଂ ଅଛି, ସେଥିପାଇଁ ସିନେମାର ସୁଟିଂ ଖୁବ୍ ଶୀଘ୍ର ସରିଯିବ। ତେବେ ଦର୍ଶକ ବନ୍ଧୁ ଏ ସମ୍ପର୍କରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ ଏବଂ ଆପଣ କେଉଁ ସିନେମାକୁ ରଜରେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ତାହା ମଧ୍ୟ ଲେଖିକି ଜଣାନ୍ତୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ ନହେଲେ ନିଜ ମାତାପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।